ଦେଖନ୍ତୁ ଆମେ ହାତୀବାରି ଡ୍ୟାମ୍ରେ ଅଛୁ। ଆମର ଏଇଠି ଭାଇମାନେ ଅଛନ୍ତି, ଆମର ମୟୂରଭଞ୍ଜର ଭାଇ। ଆମର ତମ ବ୍ୟାଗ୍ ଦେଖ, ବ୍ୟାଗ୍ ଦେଖ ବୁଲେଇବ। ପଖାଳକୁ ଖଟା ଏ ଆପଣ ତ ଯୋଉ ଆପଣଙ୍କର ଖଡ଼ିଆଳ ଜାଣିଥିବେ ଆପଣ, ମାନେ ଟ୍ରାଇବାଲ ପିପୁଲ ଅଛନ୍ତି, ତାଙ୍କରି ଗାଁକୁ ଆମେ ଆସିଛୁ। ଯେଉଁ ଶିମିଳିପାଳ ଜଙ୍ଗଲ ଭିତରେ ରହୁଥିଲେ ଆପଣଙ୍କର ଖଡ଼ିଆଳ ଆଦିବାସୀମାନେ, ତାଙ୍କୁ ସରକାର ବିସ୍ଥାପିତ କରି ଏପଟକୁ ଜଙ୍ଗଲ ଭିତରୁ କାଢ଼ି ତାଙ୍କୁ ଘର ସିନା ଦେଇଦେଇଛନ୍ତି। କିନ୍ତୁ ଅବସ୍ଥା ଶୋଚନୀୟ, କିଛି ରୋଜଗାର ନାହିଁ, ବହୁତ କଷ୍ଟରେ ଚଳୁଛନ୍ତି ଏ ଗାଁର ଲୋକମାନେ। ଅବସ୍ଥା ଶୋଚନୀୟ, ଖାଲି ଘରେ ଖଣ୍ଡେ ଖଣ୍ଡେ ଦେଇଦେଇଛନ୍ତି, ଦେଖୁଥିବେ ଆପଣ। କିନ୍ତୁ ଜଙ୍ଗଲରୁ ବାହାର କଲାପରେ, ଏମାନଙ୍କୁ ବିସ୍ଥାପିତ କଲାପରେ, ଯେହେତୁ ସେଞ୍ଚୁରୀ ଅଛି, ବହୁତ ବଡ଼, ମାନେ ଭାରତବର୍ଷର ବହୁତ ବଡ଼ ସେଞ୍ଚୁରୀ ଆନିମଲ୍ସମାନଙ୍କ ପାଇଁ, ସେଥିପାଇଁ ତାଙ୍କୁ ବିସ୍ଥାପିତ କରି ଏପଟକୁ ଆଣିଛନ୍ତି ଖଡ଼ିଆଳ ଭାଇମାନଙ୍କଠୁ। ଖଡ଼ିଆ ସାହିରେ ପହଞ୍ଚିଛୁ। ଆମେ ଖଡ଼ିଆଳ ଗ୍ରାମରେ ଅଛୁ, ଦେଖୁଥିବେ ମୟୂରଭଞ୍ଜ ଜିଲ୍ଲା। ଲୋକମାନେ ଆଣିକି ଡ୍ରେସ୍ କେତେ ଖୁସି ଦେଖନ୍ତୁ, ଗାଁର ଲୋକମାନେ ମାଆ ମାନେ କେତେ ଖୁସି। ଡ୍ରେସ୍ ଆଣିଲା ପରେ ତାର ହିଁ କଳନା ନାହିଁ। ଏ ଆମେ ଅଛୁ ଖଡ଼ିଆଳ ଗ୍ରାମ, ବିସ୍ଥାପିତ ଜଙ୍ଗଲରେ ଯେଉଁମାନେ ରହୁଥିଲେ, ସରକାର ତାକୁ 8 ବର୍ଷରେ ବିସ୍ଥାପିତ କରିଥିଲେ ଆପଣଙ୍କ ଶିମିଳିପାଳ ଜଙ୍ଗଲରେ। ତାପରେ ତାଙ୍କୁ ଆଣିକି ପହଞ୍ଚେଇ ଯାଇଛନ୍ତି ଆପଣଙ୍କର ରହିଛି। ଗାଁ ଖଡ଼ିଆଳ ଆଦିବାସୀ ମଉସା, କୋଉ ଆଦିବାସୀ ଲୋକ ଆପଣଙ୍କର? ଆମର ଦେହୁରୀ। ଦେହୁରୀ ମାନେ କଣ, ମାନେ ଖଡ଼ିଆଳ କି ଜୁଆଙ୍ଗ? ଖଡ଼ିଆଳ, ଖଡ଼ିଆଳ ଏ ବହୁତ ପୁରାତନ ଆପଣଙ୍କର ଖଡ଼ିଆଳ? ହଁ, ବହୁତ ପୁରାତନ ଇଏ ଆଦିବାସୀ ଲୋକମାନେ। ଆପଣ ଆଗରୁ କୋଉଠି ରହୁଥିଲେ ସବୁ? ଜଙ୍ଗଲ ଏଠି ବି କେତେ ଦିନ ଆସିଲେ ଏଠି? ଅସୁବିଧା ସବୁ କଣ ଆପଣଙ୍କ ଗାଁରେ ଅଛି? କଣ ଅସୁବିଧା ସବୁ ଗାଁରେ? ଆମର ଉଠି ଯିବା। ହଁ, ବହୁତ ଅସୁବିଧା ଗାଁରେ। ରୋଜଗାର କଣ କରନ୍ତି? କିଛି ନାହିଁ। ମାସକୁ କେତେ? 2-3 ହଜାର ହଉଛି, 5 ହଜାର ହଉଛି ନା ହଉନି? କିଛି ନାହିଁ, ରୋଜଗାର ଜିରୋ। ଚଳୁଛନ୍ତି କେମିତି? ଖଟୁଛ ଖାଉଛେ। ଦେହ ଖରାପ ହେଲେ କୋଉଠିକି ଯାଉଛନ୍ତି? ଦୂର ବାଟ, ଆମ୍ବୁଲାନ୍ସ ଆସୁଛି ଡାକିଲେ। ଏତେ ଲୋକ ଆସି ଗଦା ହେଇଛନ୍ତି ଖଡ଼ିଆଳ ଲୋକମାନେ, ଦେଖୁଥିବେ ଗାଁରେ ଆସିକି ଗାଡ଼ି ପହଞ୍ଚିଛି, ହଜାର ହଜାର ଲୋକ ଆସି ଗଦା ହେଲେଣି ଡ୍ରେସ୍ ନେବା ପାଇଁ, ଗହଳି ଦେଖୁଥିବେ। ତମ ନାଁ କ'ଣ? ଶ୍ୟାମଚରଣ ହାସଦା। ତମ ଗାଁ ନା? ଖଣ୍ଡିଆଧର। ଖଣ୍ଡିଆଧର, ଏଇ ଯେଉଁ ତମର ପଞ୍ଚାୟତ? ବଡ଼ଗାଁ। ବଡ଼ଗାଁ, ଏଇଟା ହେଉଛି ବ୍ଲକ ହେଉଛି କରଞ୍ଜିଆ। କରଞ୍ଜିଆ ଜିଲ୍ଲା? ମୟୂରଭଞ୍ଜ। ମୟୂରଭଞ୍ଜ। ଆପଣ କେଉଁ ଜନଜାତି? ସାନ୍ତାଳ। ସାନ୍ତାଳ, ଆଜ୍ଞା। ଏଠି କ'ଣ ଖଡ଼ିଆଳ, ଏଠି ଯେଉଁ ଅଛନ୍ତି ଲୋକମାନେ ଖଡ଼ିଆଳ ଲୋକ? ଖଡ଼ିଆଳ ଲୋକ। ଗାଁରେ ସବୁ ଅସୁବିଧା ଆପଣମାନଙ୍କର କ'ଣ? ଏମାନଙ୍କୁ ଜଙ୍ଗଲ ଭିତରେ ଥିଲେ, ଏଠି ବାହାରେ ଆଣିଛି। କିଏ ଆଣିଲେ? କିଏ ଆଣିଛନ୍ତି? ଫରେଷ୍ଟ ଡିପାର୍ଟମେଣ୍ଟ। କେବେଠୁ ଆଣିଲଣି? ହେଲା 7-8 ବର୍ଷ। 8 ବର୍ଷ ହେଇଯିବ। କ'ଣ ପାଇଁ ଆଣିଲେ ଏଠିକି? ଏଠି ଆମର ଜଙ୍ଗଲ ଜାଗା ଥିଲା, ସେଇଠି ବାହାରି ଆଣିଛି। ଓ, ସେଠି ଜଙ୍ଗଲ ହାତୀପାତି ରହୁଛନ୍ତି ବୋଲି ସେଥିପାଇଁ ଫରେଷ୍ଟ ବାହାର କରିଛନ୍ତି। ଆପଣ ଦେଖିବେ DNA ସୋସାଇଟି ଓଡ଼ିଶା ତରଫ, ଆମର ଭୁବନେଶ୍ୱର ଯେଉଁ ସୋସାଇଟି କପଡ଼ା ଦେଇଥିଲେ, ତାହା ଆଜି ଆସି ପହଞ୍ଚିଯାଇଛି ମୟୂରଭଞ୍ଜ ଜିଲ୍ଲାରେ, ଖଡ଼ିଆଳ ଲୋକମାନେ ପାଖରେ ପହଞ୍ଚିଯାଇଛି।
ଦେଖନ୍ତୁ ଆମର ଯେଉଁ କପଡ଼ା ଆସିଥିଲା ଆପଣଙ୍କର ହାଇଦ୍ରାବାଦରୁ ତେଲେଙ୍ଗାନାରୁ ସେ କପଡ଼ା ଆସିଛି ମୟୂରଭଞ୍ଜରେ ପହଞ୍ଚି ଯାଇଛି ଭାଇମାନେ କପଡ଼ା ପେଟି ସବୁ ବୋହିକି ଆଣୁଛନ୍ତି ଏ ମାଉସା ସାଇଡ୍ ହେଇଗଲ କପଡ଼ା ପେଟି ଦେଖନ୍ତୁ ସବୁ ଆସିଥିଲା ଏ ସାଇଡ୍ ହେବ ମାଉସା ଦେଖନ୍ତୁ ଆପଣଙ୍କର କପଡ଼ା ସବୁ ଆସିକି ପହଞ୍ଚି ଯାଇଛି ତେଲେଙ୍ଗାନାରୁ ଯେଉଁ କପଡ଼ା ଆସିଥିଲା ଯେଉଁ ହାଇଦ୍ରାବାଦ ତେଲେଙ୍ଗାନାରୁ ଆସିଥିଲା ଜୋତା ଆସିଥିଲା ତା ଆଜି ମୟୂରଭଞ୍ଜରେ ଆପଣଙ୍କର ପହଞ୍ଚି ଯାଇଛି ଖଡ଼ିଆଳ ଆଦିବାସୀଙ୍କ ପାଖରେ ଦେଖନ୍ତୁ ଲୋକମାନେ ବାଡ଼ିଆ ବାଡ଼ି ହେଉଛନ୍ତି ଜିନିଷ ନେବା ପାଇଁ ଦେଖୁଥିବେ ଧନ୍ୟବାଦ ଦେବି ଇନଷ୍ଟିଚ୍ୟୁଟ୍ ଅଫ୍ ଆପଣଙ୍କର ରିସର୍ଚ୍ଚ ଆନିମଲ୍ ରିସର୍ଚ୍ଚ ସେଣ୍ଟର ତେଲେଙ୍ଗାନା ହାଇଦ୍ରାବାଦ ଧନ୍ୟବାଦ ସବୁ କଲେଜର ପିଲାମାନଙ୍କୁ ଦେଖନ୍ତୁ ତାଙ୍କ ପେଟି ଯେଉଁ ଆସିଥିଲା ଜିନିଷ ଦେଖନ୍ତୁ ଲୋକ ନେବା ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି ଜିନିଷ ଦେଖନ୍ତୁ କେତେ ଖୁସି ଲୋକ ଦେଖନ୍ତୁ ଛୋଟିଆ ଛୋଟିଆ ଜିନିଷ ଲୋକମାନଙ୍କ ହଜାର ହଜାର ପିଲାଙ୍କ ମୁହଁରେ ମୁହଁ ଫୁଟେଇ ପାରୁଛି ଜୋତାମାନେ ପିଲାମାନେ ନେଉଛନ୍ତି ହାଇଦ୍ରାବାଦରୁ ଯେଉଁ ଜିନିଷ ପଠେଇଥିଲେ ଲୋକମାନେ କେତେ ଖୁସି ଦେଖନ୍ତୁ ପେଟି ପେଟି ତାଙ୍କ ମାଲ୍ ପଠେଇଥିଲେ ସେ ପେଟି ଆଜି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାରେ ଖଡ଼ିଆଳି ଆଦିବାସୀ ମା ଭଉଣୀଙ୍କ ପାଖରେ ଦେଖୁଥିବେ ଲୋକମାନଙ୍କ ଭିଡ଼ ଦେଖୁଥିବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଆମେ ପହଞ୍ଚି ଯାଇଛୁ ଆପଣଙ୍କର ଖଡ଼ିଆଳ ଆଦିବାସୀ ମାନଙ୍କ ପାଖରେ ଜଙ୍ଗଲରେ ରହୁଥିଲେ ସେମାନଙ୍କୁ ସରକାର ବିସ୍ଥାପିତ କରି ଗାଁକୁ ଆଣି ରଖିଛନ୍ତି କିନ୍ତୁ ଲୋକଙ୍କ ଅବସ୍ଥା ଶୋଚନୀୟ ବହୁତ ଅସୁବିଧା ଦେଖନ୍ତୁ ଖେଳନା ଖେଳନା ଆଣିଛ ଝିଅ ଦେଖନ୍ତୁ ଛୋଟ ପିଲାମାନେ ସବୁ ଖେଳନା ଫେଳନା ଧରିକି ଆସିଛନ୍ତି ଖୁସି ଦେଖନ୍ତୁ ଦେଖନ୍ତୁ ଭିଡ଼ ଦେଖନ୍ତୁ ଜୋତା ଆସିଥିଲା ହାଇଦ୍ରାବାଦରୁ ଲୋକଙ୍କର ଚାହିଦା ଦେଖନ୍ତୁ କେତେ ଲୋକମାନେ ବାଡ଼ିଆ ବାଡ଼ି ହେଉଛନ୍ତି ନେବା ପାଇଁ ଆପଣଙ୍କର ଜୋତା ଦେଖନ୍ତୁ ଯେଉଁ ହାଇଦ୍ରାବାଦରୁ ଆସିଥିଲା ଲୋକମାନଙ୍କ ଭିଡ଼ ଦେଖନ୍ତୁ ହାଇଦ୍ରାବାଦରୁ ଯେଉଁ ଆପଣ ପଠେଇଥିଲେ ତେଲେଙ୍ଗାନାରୁ ଲୋକଙ୍କ ଭିଡ଼ ଦେଖନ୍ତୁ ଜୋତା ନେବା ପାଇଁ ଦେଖନ୍ତୁ ଅସମ୍ଭାଳ ଭିଡ଼ ଜୋତା ନେବା ପାଇଁ ଧନ୍ୟବାଦ ମାନେ ଇନଷ୍ଟିଚ୍ୟୁଟ୍ ଅଫ୍ ଆନିମଲ୍ ରିସର୍ଚ୍ଚ ସେଣ୍ଟର ତେଲେଙ୍ଗାନା ହାଇଦ୍ରାବାଦ ପିଲାମାନଙ୍କୁ ଆପଣମାନଙ୍କ ଜୋତା ଦେଖନ୍ତୁ ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି ଆପଣମାନେ ଯେଉଁ ଜୋତା ପ୍ରଦାନ କରିଥିଲେ ତା ଆଜି ହଜାର ହଜାର ଲୋକମାନେ ନେଉଛନ୍ତି ଦେଖୁ ଭିଡ଼ ଦେଖନ୍ତୁ ଆପଣଙ୍କର ଅସମ୍ଭାଳ ଭିଡ଼ ଆପଣଙ୍କର ଝିଅ ତୁମ ଗାଁକୁ ଆଗରୁ କେମିତି ଆସିଥିଲେ କିଏ ଆସିନାହାନ୍ତି ଆଜି ପ୍ରଥମ କେମିତି ନ କେମିତି ଲାଗୁଛି କେମିତି ଖୁସି ଲାଗୁଛି ତମେ ଆଉ ଗୋଟାଏ ଡ୍ରେସ୍ ଅଛି ଆଉ ଡ୍ରେସ୍ ଆଣିଲନି ତମେ ତ ତମରି ଗାଁ ଲୋକ ସବୁ ଭିଡ଼ ତମର ଝିଅ ଏଇ ଯେଉଁ ଗାଁ ନାଁ କ'ଣ ଖଡ଼ିଆ ସାହି ତମେ ସବୁ ଖଡ଼ିଆ ଆଦିବାସୀ ଲୋକ ନା ଦେଖନ୍ତୁ ଝିଅ ଦେଖନ୍ତୁ ଆମର କେତେ ଝିଅ ଦେଖନ୍ତୁ ପୁରା ଖେଳା ଫେଳା ସବୁ ନେଇକି ଖୁସିରେ ଆଇ ପୁରା ଆଇଛି ଝିଅଙ୍କ ମନ ଦୁଃଖ ତୋର କହନ୍ତୁ ନାଇଁ ଖୁସି ନାହିଁ ତ ମନ ଆମେ ଅଛୁ ଖଡ଼ିଆ ସାହି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଖଡ଼ିଆ ଆଦିବାସୀ ସମ୍ପ୍ରଦାୟ ମାଆମାନେ ଦେଖନ୍ତୁ ଲୋକମାନଙ୍କର ଭିଡ଼ ଦେଖନ୍ତୁ ଆପଣମାନଙ୍କର ଯେଉଁ କପଡ଼ା ଦେଖନ୍ତୁ ଭିଡ଼ ଦେଖନ୍ତୁ ଲୋକମାନଙ୍କର ଆପଣଙ୍କ ପାଇଁ ପୁରୁଣା କିନ୍ତୁ କାହା ପାଇଁ ନୂଆ କେତେ ଲୋକ ଭିଡ଼ ଦେଖନ୍ତୁ ନେବା ପାଇଁ ଲୋକଙ୍କ ଗହଳି ଦେଖନ୍ତୁ ପୁରା ଗାଁର ଶହ ଶହ ଲୋକ ଆସି ଗଦା ହେଇଛନ୍ତି କପଡ଼ା ନେବା ପାଇଁ ବହୁତ ଖୁସି ଲାଗୁଛି ଏ ମାଆକୁ ଦେଖ ମା ରେଡ଼ି ଦେଖ ମାଆକୁ ଦେଖ ମା ଖୁସି ହେଲା ତମ ଗାଁକୁ ଆଗରୁ କିଏ ଆସିଥିଲେ ଏମିତି ଡ୍ରେସ୍ ଦେବ କିଏ ଆସିଥିଲେ ଆଗରୁ ଏମିତି ଗାଁକୁ କିଏ ଆଗରୁ ଆସିଥିଲେ ତମର କୋଉ ଆଦିବାସୀ ମା ତମର କୋଉ ଆଦିବାସୀ ଲୋକ ହଁ ତମର କୋଉ ଆଦିବାସୀ ଲୋକ ମା ଖଡ଼ିଆଳ ଆଦିବାସୀ
ମା ତମ ଗାଁକୁ ଆଗରୁ ଏମିତିକି ଆସିଥିଲେ ଆସିନଥିଲେ କି ଆଜି ପ୍ରଥମ କେମିତି ଲାଗୁଛି କ'ଣ କହିବେ ଆପଣଙ୍କର ଇଏ କୋଉ ଆଦିବାସୀ ଲୋକ ଆପଣ ମାନେ ଆପଣ ଖଡ଼ିଆ ଆଦିବାସୀ ଲୋକ ତମ ଗାଁରେ ଅସୁବିଧା ସବୁ କ'ଣ ଅଛି ରୋଜଗାର କ'ଣ ଇନକମ୍ କ'ଣ କରନ୍ତି ସବୁ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ତିନି ଚାରି ହଜାର ପାଞ୍ଚ ହଜାର ହେଉଛି ଯେତିକି ନହେଲେ ବହୁତ ଅସୁବିଧା ଆପଣ ମାନେ ତ ଜଙ୍ଗଲ ରହୁଥିଲେ ଠିକ କେମିତି ଆସିଲେ ଆପଣଙ୍କର ଫରେଷ୍ଟ ଗୋଟେ ଏଠି ଉଠେଇଲେ ତମର ମା କ'ଣ କୋଉ ଆଦିବାସୀ ଲୋକ କୋଉ ଆଦି ଖଡ଼ିଆଳ ନା ମାକଡ଼ିଆ ଖଡ଼ିଆଳ ଲୋକ ଦେଖନ୍ତୁ ଆଜି ଆମର ହରେ କୃଷ୍ଣ ଆଜି ଭାରି ଖୁସି ଆଜି ଖୁସିରେ ଆମକୁ ଖାଇବା ପିଇବା ଦେବେନି ଚନ୍ଦନ ଆସିକି ପହଞ୍ଚି ଯାଇଛି ଆଜି ବହୁତ ଦିନ ପରେ ଆଜି ପୁଣି ଯୋଗଦାନ କରିଛନ୍ତି ଆମର ଚନ୍ଦନ ଚନ୍ଦନ କେମିତି ଲାଗୁଛି ଆଜି ଖଡ଼ିଆଳ ଆଦିବାସୀ ଲୋକମାନଙ୍କୁ ହେଲ୍ପ କରି ଆଜିକାଲି ଭିଡ଼ ଦେଖିଛନ୍ତି ଲୋକ କେମିତି ଭିଡ଼ ହେଇଛନ୍ତି ଆଜି ମୟୂରଭଞ୍ଜ ଜିଲ୍ଲାରେ କେମିତି ଲାଗୁଛି ଜୟ ମୟୂରଭଞ୍ଜ ନେଲା ପରେ ଲୋକ ଚାଲି ଚାଲି ଯାଉଛନ୍ତି ଲୋକମାନେ କେତେ ଗାଁର ସବୁ ଖୁସି କେତେ ଦେଖନ୍ତୁ ଗାଁର ଲୋକମାନେ ଚାଲି ଚାଲି ଯାଉଛନ୍ତି ଏଇଟା ହିଁ ଖୁସି ଏଥିରୁ ଯେଉଁ ଖୁସି ମିଳେ ସେଇଟା ବର୍ଣ୍ଣନା କରିହେବ ନାହିଁ ଲୋକମାନଙ୍କ ଭିଡ଼ ଦେଖୁଥିବେ ମୁଁ ଖଡ଼ିଆଳ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଅଛନ୍ତି ଭିଡ଼ ଦେଖନ୍ତୁ ଅସମ୍ଭାଳ ଭିଡ଼ ଗାଁରେ ଦେଖନ୍ତୁ ଗାଁର ଲୋକ ହଜାର ହଜାର ଲୋକ ଗଦା ହେଇଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଇଏ ହେଉଛି ଆପଣଙ୍କର ଖଡ଼ିଆଳ ବସ୍ତି ଭିଡ଼ ଲୋକମାନଙ୍କର ଦେଖନ୍ତୁ ତମ ବ୍ୟାଗ୍ ଦେଖ ବ୍ୟାଗ୍ ଦେଖ ବୁଲେଇବ Ha ha ha.